ବାଲେଶ୍ୱର ନୀଳଗିରି ଅଞ୍ଚଳରେ ଅଦିନିଆ ବର୍ଷା ପାଇଁ ନଷ୍ଟ ହୋଇଗଲା ଏକର ଏକର ମାଣ୍ଡିଆ ଫସଲ। ପୂର୍ବରୁ ବ୍ୟାପକ ଧାନ ଫସଲ ନଷ୍ଟ ହେବା ସହିତ ପରିବା, ମାଣ୍ଡିଆ ଫସଲ ନଷ୍ଟ ହୋଇଥିବା ଦେଖିବା ପାଇଁ ମିଳିଛି। ନୀଳଗିରି ଅଞ୍ଚଳରେ ଅଧିକ ମାଣ୍ଡିଆ ଚାଷ ହୋଇଥିବା ବେଳେ ଏବେ ମାଣ୍ଡିଆ ଅମଳର ବେଳ। ତେବେ ବର୍ଷା ଯୋଗୁଁ ମାଣ୍ଡିଆ ଝଡ଼ି ତଳେ ପଡ଼ିଯାଉଛି। ଏନେଇ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ନୀଳଗିରି ପ୍ରତିନିଧି ବ୍ରଜକିଶୋର ପାଣି। ଅଦିନିଆ ବର୍ଷା ଯେଉଁ ହେଇଥିଲା, ନୀଳଗିରି ଅଞ୍ଚଳ, ପାହାଡ଼ିଆ ଅଞ୍ଚଳ ଯେଉଁ ଅଦିନିଆ ବର୍ଷା ହେଇଥିଲା, ଗୋଟେ ଚାଷୀ କୂଳ ମାନଙ୍କର ବହୁତ କିଛି ନଷ୍ଟ କରିଦେଇଛି। କାରଣ ଆମେ ପୂର୍ବରୁ ଦେଖିଥିଲୁ ଯେ ଧାନ ଚାଷ ବ୍ୟାପକ ଭାବେ ନଷ୍ଟ ହୋଇଛି ଏବଂ ପାଣି ଭିତରେ ରହିଛି। କିନ୍ତୁ ଆମେ ବର୍ତ୍ତମାନ ଅଛୁ ନୀଳଗିରି ଆଦିବାସୀ ବହୁଳ ଅଞ୍ଚଳରେ। ଯେବେ ଯେଉଁ ମାଣ୍ଡିଆ ଚାଷ ହେଉଛି, ଲୋକମାନେ ପ୍ରସବନ ପାଇଁ ମାଣ୍ଡିଆର ଯେଉଁ ଲାଭ ଅଛି, ସେ ଲାଭ ପାଇଁ ମାଣ୍ଡିଆ ଚାଷ କରୁଛନ୍ତି। ଏବଂ ଆମେ ଦେଖୁଛୁ ଯେ ଆମେ ବର୍ତ୍ତମାନ ମାଣ୍ଡିଆ ଗୋଟେ ବିରାଟ ବଡ଼ ମାଣ୍ଡିଆ ଚାଷ ହେଇଛି, ସେଇ ଅଞ୍ଚଳରେ ଅଛୁ। ଦେଖନ୍ତୁ, ଏଇ ଯେଉଁ ବର୍ଷାରେ ସବୁ କେମିତିକା ତଳେ ସବୁ ପଡ଼ିଯାଇଛି ଏବଂ କିଛି ମାଣ୍ଡିଆ ଏବେ ଅମଳର ବେଳ, ଏବଂ ଅମଳର ବେଳ। ଦେଖନ୍ତୁ, ଏଇ ଯେଉଁ ମାଣ୍ଡିଆ ପାଚି ଯାଇଛି, ସେ ପାଚିଲା ଯାକ ସବୁ ଝଡ଼ି ଯାଇଛି, ତଳେ ସବୁ ଝଡ଼ିକି ରହିଛି। ଯେ ପବନ ରହିଥିଲା, ହାଲକା ପବନ ସାଙ୍ଗକୁ ଯେଉଁ ବର୍ଷା ହେଲା, ଏଇ ବର୍ଷାରେ ଉଦା ହେଇ ଆସ୍ତେ ଆସ୍ତେ ସବୁ ଝଡ଼ି ଯାଇଛି। ଦେଖନ୍ତୁ କେମିତିଆ ସବୁ ତଳେ ଗୁମି ଗଲାଣି, ଗୁମି ଯାଇକି ଝଡ଼ିକି ରହିଛି। ଆପଣ ଦେଖନ୍ତୁ, ଖାଲି ଏଇ ଗୋଟେ ଜାଗା ନୁହେଁ, ଚାରିଆଡ଼େ ସେଇ ଚିତ୍ର। ବର୍ଷା ତ ଆଗରୁ କ'ଣ କହିଛୁ କ୍ଷତି ହେଇଥିଲା। ଏବେ ବି ଏଇ ଯେଉଁ ବର୍ଷା 2 ଦିନ ହେଲା, ଯଦି ଅମଳ ହେଇଥିଲା, ଇଏ ପାଚି ହେଇଥିଲା ତାର ମାଣ୍ଡିଆ ଗୁଡ଼ା, ତାର ଆସ୍ତେ ଆସ୍ତେ ଗୁମି ଖସି ପଡ଼ୁଛୁ ଆଉ କିଛି ବି ଗୁମି ହେଇଛି। ଆଉ ତାକୁ ନେଇକି ଆମେ ସେଠି ପଲିଥିନ୍ର ପକେଇକି ତାକୁ ଶୁଖଉଛେ ପୁରା ରଖିକି। ଆଉ ଏ ତ ବହୁତ କେତେ ଚାଷ କରିଥିଲେ? ଏଇ ଯେଉଁ କଷ୍ଟ ତ ନିହାତି ହେଇଥିବ। 4 ହେକ୍ଟର ଚାଷ କରିଥିଲେ। ପଇସା ତ ଖର୍ଚ୍ଚ ହେଇଛି, ବହୁତ ପଇସା ଖର୍ଚ୍ଚ ହେଇଛି। ମଜୁରୀ ଆମେ ସମସ୍ତେ, ଆମେ ସମାଧାନ କରିଛେ, ସବୁ କରିଛେ। ଏବେ ତ ମାଣ୍ଡିଆ ଅମଳର ବେଳ। କାହିଁକିନା ଦେଖନ୍ତୁ, ଏଇ ଯେଉଁ ଆମେ ହାତରେ ଧରିଛନ୍ତି ମାଣ୍ଡିଆ, ସବୁ ଗୁମି ଏଇ ଯେଉଁ ଖସି ଯାଉଛି ବର୍ଷାରେ। ବହୁତ ଜିନିଷ ତଳେ ବି ପଡ଼ିଯାଇଥିବ। ହଁ, ବହୁତ ଜିନିଷ ପଡ଼ିଯାଇଛି, ଯେଉଁ ପାଚିକି ସବୁ ଗୁମି ହେଇଛି, ଗୁମି ଖସି ଯାଉଛୁ, ନଷ୍ଟ। ଏଠି ତ ଉଞ୍ଚା ଜାଗାଟା, ପାଣି ଜମି ନାହିଁ, କିନ୍ତୁ ଇଏ ମାଣ୍ଡିଆ ଗୁଡ଼ା ପାଣି ଭିତରେ ହେଇକି ଗୁମିକି ଖସି ପଡ଼ୁଛୁ ଆଉ। ହଁ, ଓଦା ହେଇକି ଏଗୁଡ଼ାକ ଗୁମି ଯାଇଛି, ରସି ଯାଉଛୁ। ତାକୁ ଖରାରେ ଶୁଖେଇତେ ବାଧ୍ୟ ଆଉ ଖରାରେ ଶୁଖା ହଉଛୁ ଆଉ। କେତେ ଚାଷ ହେଇଥିଲା? କ'ଣ ବର୍ଷାରେ କ'ଣ ଗୁମି ହେଲା ନା କ'ଣ? ହଁ, ଏ ବର୍ଷା ହେଲା ଯେଉଁ ଟିକେ ଓଦା ହେଇକି ଗୁମି ଯାଉଛୁ ଆଉ ଖରା, ସେଥିପାଇଁ ଖରାରେ ଆଣିକି ଶୁଖଉଛେ। ଆଉ ତ ଆଗାମୀ ବର୍ଷାର ବହୁତ କିଛି କ୍ଷତି ହେଇଥିଲା। ଏବେ ଯାହା ଆଉ ଏଇ ଅଦିନିଆ ବର୍ଷାରେ ବି କିଛି ଓଦା ହେଇକି ରସି ଯାଉଛୁ, ତାକୁ। କେତେ ଚାଷ କରିଥିଲେ? 4 ହେକ୍ଟର। ମୁଁ ସିଆର୍ପି ଅଛି, ସୁବର୍ଣ୍ଣରେଖା ଏଗ୍ରିକଲଚର ପ୍ରଡ୍ୟୁସର କମ୍ପାନୀର ସିଆର୍ପି ଅଛି। ତାଙ୍କୁ ତ ନିହାତି ପ୍ରସନ୍ନ ଯୋଗାଉଥିବା। ଏବେ କ'ଣ କରିବା ଦରକାର? ସେ ଯେଉଁ ଲୋକମାନେ ମାଣ୍ଡିଆ, ଖାଲି ଏଠି ତ ନୁହେଁ, ସାରା ନୀଳଗିରି ବ୍ଲକରେ ବି ଥିବ, ଲୋକ ଗୁମି ଯାଇଥିବ। କ'ଣ କରିବା ଦରକାର ବର୍ତ୍ତମାନ? ଏବେ ଅମଳ କରି ଖରାରେ ଶୁଖେଇବା ଦରକାର। ଆଉ ଖରାରେ ଶୁଖେଇକି ସେମାନଙ୍କୁ ମାଣ୍ଡିଆ ଗୁଡ଼ାକୁ ଭଲିକି ଖରାରେ ଶୁଖେଇକି ତାକୁ କରିବା ଦରକାର। ଆଉ କ'ଣ କରିବେ? ଅଦିନିଆ ବର୍ଷା ତ ହେଉଛି ଆଉ। କେତେ ହେକ୍ଟର ଜମି ଚାଷ ହେଇଛି ବର୍ତ୍ତମାନ ନୀଳଗିରିରେ? ନୀଳଗିରିରେ ଆମର 110 ହେକ୍ଟର ଚାଷ ହେଇଛି। ସବୁଥିରେ ତ ଏଇ ପରିସ୍ଥିତି ଥିବ? ପ୍ରାୟ ସବୁଥିରେ ଏଇ ପରିସ୍ଥିତି ଅଛି ଆଉ କିଛି ବି ଅମଳ କରିସାରିଛନ୍ତି ଆଉ। ଖରା ବି ଆସିଲାଣି, ଗୋଟେ ଶୁଭ ସୂଚନା, ଖରା ଆସିଲାଣି। ଏଇ ମାଣ୍ଡିଆକୁ ବର୍ତ୍ତମାନ ନେଇକି ଯଦି ଶୁଖାଯାଏ, ଅମଳ ହେଇପାରିବ କିଛି? କିଛି ନଷ୍ଟ ହେଇଯିବ, ମାନେ ଏଫଏକ୍ୟୁ ମାନ ଆଉ ହବନି। ସେ ଚାଷୀ ଯେ ମଣ୍ଡିର ଦେବେ, ସେଟା ଟିକେ କମିଯିବ ତାର ମାନଟା। ଆଉ ସିଧାସଳଖ ଶୁଣୁଥିଲେ, ସେ ଏଫଏକ୍ୟୁ ମାନ ହୁଏତ ହରେଇ ପାରନ୍ତି ଚାଷୀ। କାହିଁକିନା ଏତେ କଷ୍ଟ କରି ଯେଉଁ ଚାଷ କରିଥିଲେ ଏବଂ ସୁନାର ଫସଲ ସେ ଆଣିଥିଲେ, ମାଣ୍ଡିଆ କେତେ ସୁନ୍ଦର ମାଣ୍ଡିଆ ବି ହେଇଥିଲା। ଏ ଯେଉଁ ଅଦିନିଆ ବର୍ଷା ରହିଛି, ଚାଷୀମାନେ ଟିକେ ହତାଶ ବି ହେଇଛନ୍ତି। କିନ୍ତୁ ତା ଭିତରେ ସେ ମାଣ୍ଡିଆକୁ ଲାଗି ପଡ଼ିଛନ୍ତି କିଭଳି ଶୁଖେଇବେ ଏବଂ ଶୁଖେଇଲା ପରେ ସରକାରଙ୍କୁ ବିକ୍ରି କରି ତାଙ୍କର ପରିବାର ଗୁଜରାଣ ମେଣ୍ଟାଇବେ। ନୀଳଗିରିରୁ ବ୍ରଜକିଶୋର ପାଣି, ନ୍ୟୁଜ୍ 7।